ଦୂର ଅଛି ଗାଡ଼ି ଆମର ଆଜି କାମ ହେବାକୁ ଯାଉଛି ବର୍ତ୍ତମାନ ମୁଁ କଳ୍ପନା ବାହାରିକି ଆସିଲି ତ ସେଇଟା ଦେଖିପାରୁଥିବେ ଆଗରେ ଯେଉଁ ଗାଡ଼ି ଲାଗିଛି ଆମର ଟି ପଏଣ୍ଟ ବର୍ତ୍ତମାନ ରାତିରେ ଆମେ ଆଇଲେ ସେଇ ଜାଗାରେ ଛିଡ଼ାକି ଆମେ ଚାରିକୁ କେଉଁ ଜାଗାଟା ନା ସେ ଜାଗାଟା ହେଉଛି ଏଇ ଜାଗା ଯେଉଁଠି ଭିଡ଼ ଲାଗିଛି। ବର୍ତ୍ତମାନ ମଙ୍ଗୁଳି ରୋଡ଼ ଜଗତପୁର ରୋଡ଼ଟା କାମ ଚାଲୁଛି ରାସ୍ତା ପୁରା ବନ୍ଦ ଅଛି ତ ଭିଡ଼ ଯାଉଛି ହଂସପାଳ ପାଖରେ ଖତରନାକ ଭିଡ଼ ଟ୍ରାଫିକ୍ ବର୍ତ୍ତମାନ ହଂସପାଳରୁ ମିଳିଗଲେଣି ଆଉ କିଛି ସମୟ ପରେ ପହଞ୍ଚିବି ଗ୍ୟାରେଜରେ କେମିତି ଟ୍ରାଫିକ୍ ଲାଗି ଦେଖିପାରୁଥିବେ। ଗାଡ଼ି କାମ କିଛି ହେଇପାରିଲାନି ଫାଲତୁରେ ଯାଉଛି ବର୍ତ୍ତମାନ ହଂସପାଳ ହେଇଯାଇଛି ଦେଖିପାରୁଥିବେ ସେଟା ତିନିଟା ଭିଡ଼ ଥିଲା ଏବେ କେହି ଭିଡ଼ ନାହିଁ କେତେ ଫାଙ୍କା ରାସ୍ତା ଫାଲତୁରେ ଖାଲି ଆସିଲେ ହେଲେ ଭିଡ଼ ଯାଉଛି କେତେବେଳେ କାମଟା ଟିକେ କରିବା ତ ଆଉ ତାର ଲଗେଇ ଦେଲେ ଲୋକ ଆଉ ବୁଲି ବାଲିକି ଯିବ ଆଉ କ'ଣ କାମ ତ କିଛି ହେଇପାରିଲାନି ଫେରିକି ଆସିଲି ବର୍ତ୍ତମାନ ନୟାଗଡ଼ ଜଗତପୁର ପାଖରେ ମୁଁ ଛିଡ଼ା ହେଇଛି ବର୍ତ୍ତମାନ ତ ଏବେ ବର୍ତ୍ତମାନ ବାହାରିବା ଯିବା ଦେଖିବା ରାତିରେ କ'ଣ ହେଉଛି ରାସ୍ତା ସାରା ବର୍ତ୍ତମାନ ଟାଇମ୍ ପାଖାପାଖି 1:30-2ଟା ହେବ କ୍ୟାମେରା ଆମକୁ ଦେଖାଯାଉ ଟାଇମ୍ଟା ଗାଡ଼ିରେ ବି ଟାଇମ୍ ବୁଲୁଛି ଦେଖାଯାଉ ରାସ୍ତାରେ କିଛି ନାହାନ୍ତି ଫାଙ୍କା ଏକଦମ ରାସ୍ତା ନାଇଟ୍ ଭିତରେ ଏଇଟା ରାତିର ବାହାରିଛି ଲୋକ ନା କହିବାକୁ ତ ଭଲ ଲାଗୁନି ତଥାପି କହୁଛି ମୋ ସହିତ ଗୋଟେ ଘଟଣା ଘଟିଯାଇଛି ବର୍ତ୍ତମାନ ରାସ୍ତାରେ ଗାଡ଼ି ନେବା ପାଖରେ ପୁରା ଆକ୍ସିଡେଣ୍ଟ ହେଇଗଲା ଆମର ସେ ଡାହାଣ ପଟ ମିଳିବ ନାଇଁ ଭାଙ୍ଗିଗଲା ଆଣିଲା ବେଳେ ବର୍ତ୍ତମାନ ଭିଡ଼ିଓରେ ଦେଖି ଆସିଥିଲେ ଏବେ ନାହିଁ ପିଟିଗଲା ଲୋକଟା ଏମିତି ଆସିଛି ତ ସିଧା ସଡ଼ନ ଆଗରେ ପଶିଗଲା ଗାଡ଼ି ସ୍ପିଡ଼ରେ ସ୍ପିଡ଼ ଥିଲା ହଠାତ୍ ପଶିଗଲା ଯେ ଝଗଡ଼ା ଲାଗିଲେ 2 ଜଣ ଝଗଡ଼ା ଲାଗିଲେ ହଠାତ୍ ଆସି ଆଗରେ ପଶିଗଲା ଯେହେତୁ ପଶିଗଲା ମୁଁ ଦେଖିଲି ବ୍ରେକ୍ ମାରିଲେ କିଛି କାମ ନାହିଁ ବ୍ରେକ୍ ତ ଧରିବ ନା ଜାଗାରେ ଗାଡ଼ି ସ୍ପିଡ଼ ବି ଅଛି ତ ଏନ୍ଏଚ୍ ଉପରେ ଯଦି ହଠାତ୍ ଝଗଡ଼ା ଲାଗି ପଶିବେ ତ ଆପଣ କ'ଣ କରିଦେବି କିନ୍ତୁ ଭାଇ ଡର ଲାଗୁଛି ହାତ ଧରୁଛି ପଇସା ଆସି ଖଣ୍ଡ ବି ପାଖରେ ହେଇଗଲି ଜାଗା ଦେଖ ଆଜି ଦିନ ଯାକ କ'ଣ ସକାଳକୁ ଆକ୍ସିଡେଣ୍ଟ ହେଇଥିଲା ଛୋଟି ଆକ୍ସିଡେଣ୍ଟ ଏବେ ଏଇ ସନ୍ଧ୍ୟାରେ ଏମିତି ଯାଉଛି ଏ ଗାଡ଼ିରେ କିଛି ଡିଫେକ୍ଟ ପ୍ରୋବ୍ଲେମ୍ ହେଉଛି ମୋ ପୂର୍ବରୁ ବି ଯେ ଦେଲା ସେ ସେମିତି ଥିଲା ସାଲେ ବୁଲିଲେ ଆଜି ମୁଁ ଏ ଗାଡ଼ିରେ କିଛି ପ୍ରୋବ୍ଲେମ୍ ରହୁଛି ଭାଇ ଭାଇ 40 ଆଉ ଓଭରଟେକ୍ ତ କରି ଯିବି ନା ଓଭରଟେକ୍ କରିଯିବି ସାଇଡ୍ ମିରର ନାହିଁ
ଆସିଲା ନୟାଗଡ଼ 10 ମାସ ବାଗମାରି ପୁରା ଖାଲି ଆସି ନୟାଗଡ଼ ପାଖରେ କମସେ କମ 30 କି 35 କିଲୋମିଟର ହେବ ରାସ୍ତାରେ ଗୋଟେ तो बर्तमान नयागढ़ आसी पहुँच जाइए देखिए रास्ता पूरा फाँका गोटे गोटे आम्बुलांस जाऊँगी मो गाड़ी लगी गाड़ी भल से पार्किंग कर पार्किंग रास्ता पर छुड़ा कर गाड़ी यहाँ फ्लिपकार्ट नयागढ़ रास्ताटा गाड़ी छुड़ा गाड़ी चलो गाड़ी पूरा लाल लाल पूरा गाड़ी का मिरर तो आज बर्तमान देखी कंपानी भर पलि आस पहुँच जाए सब गाड़ी लगी बाहर गाड़ी नेशनल गाड़ी सब अच्छे लोकल गाड़ी भी अच्छे आम कंपानी गाड़ीटा लगी आम कंपानी गाड़ी ये मो गाड़ी लगे बर्तमान ब्रश करा बाहर ब्रश कर मोर जो मिररटा भांगी जाता से मिररटा भी लगेदेली फोन कर देती मालिक को कि गाड़ी एमती एक्सीडेंट हो लोकटा पचारे बाड़ेदेली मिरर भांगी जाए बोले तो रात तो सागे सागे किणी दी पारे ना सका पठेदेले आनीदे मत पकईदे मिररटा आ टेंशन ना गाड़ी चलाइबा तो बर्तमान एमती किसी आज ब्लॉग तो रखुची पुणी देखा नेक्स्ट ब्लॉग।